आज राष्ट्रपति बा महामहिम को बासभवन रे से शपथ पाठ करूछंती सीधा सरक दृश्य आपण देखु नॉलेज एंड जजमेंट परफॉर्म द ड्यूटीज ऑफ माय ऑफिस विदाउट फियर एंड फेवर अफेक्शन और इल विल परफॉर्म द ड्यूटीज ऑफ माय ऑफिस विदाउट फियर और फेवर अफेक्शन और इल विल एंड दैट आई विल अपहोल्ड द कॉन्स्टिट्यूशन एंड द लॉज and that I will uphold the constitution and the laws. ବିଚାରପତି ଭାବେ ଶପଥ ଗ୍ରହଣ କରୁଛନ୍ତି ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେ ଡକ୍ଟର ଡିୱାଇ ଚନ୍ଦ୍ରଚୂଡ଼ ବର୍ତ୍ତମାନ ମୁଖ୍ୟ ବିଚାରପତି ହିସାବରେ ବା 50ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଉଛନ୍ତି ଏବଂ ଏ ଦୃଶ୍ୟ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନର ଦୃଶ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ବର୍ତ୍ତମାନ ମୁଖ୍ୟ ବିଚାରପତିଙ୍କର ଶପଥ ପାଠ କରାଉଛନ୍ତି 50ତମ ମୁଖ୍ୟ ବିଚାରପତି ଭାବେ ଡକ୍ଟର ଡିୱାଇ ଚନ୍ଦ୍ରଚୂଡ଼ ବର୍ତ୍ତମାନ ଶପଥ ନେଇସାରିଛନ୍ତି ଦେଖୁଛନ୍ତି ଯେ ଦେଶର 50ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଏବଂ 2 ବର୍ଷ ଯାଏ ସେ ପଦରେ ଅବସ୍ଥାପିତ ରହିବେ 2014ରେ ସୁପ୍ରିମକୋର୍ଟ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ସେ ଶପଥ ପାଠ ଗ୍ରହଣ କରିଛନ୍ତି ବା ଶପଥ କରିଛନ୍ତି ଏ ଦୃଶ୍ୟ ହେଉଛି ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନର ଦୃଶ୍ୟ Having been appointed Chief Justice of the Supreme Court of India, having been appointed as Chief Justice, do swear in the name of God. Do swear in the name of God. ଏ ବାବଦର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହେଉଛନ୍ତି ଗଗନ ଆଜି 50ତମ ବିଚାରପତି ଭାବେ ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି ଡିୱାଇ ଚନ୍ଦ୍ରଚୂଡ଼ ତେବେ ଯଦି ଦେଖିବା ପାଇଁ ଯିବା ଯେ 2014ରେ ସେ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ ଏବଂ ବର୍ତ୍ତମାନ ତାଙ୍କ ଉପରେ ଅନେକ କିଛି ଦାୟିତ୍ୱ ବହନ କରିବାର ରହିଛି
ନିଶ୍ଚିତ ଭାବେ ଲମ୍ବା କ୍ୟାରିୟର ତାଙ୍କର ରହିଛି। ଯଦି ଆପଣ ଛାତ୍ର ଜୀବନରୁ ଦେଖିବେ ସେ ଓକିଲାତି ପ୍ରତି କୋଉଠି ନା କୋଉଠି ଇଣ୍ଟରେଷ୍ଟ ହେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲେ। ଆଜି ସୁପ୍ରିମକୋର୍ଟରେ ବର୍ତ୍ତମାନ ସେ ହେଡ୍ ହେବାକୁ ଯାଉଛନ୍ତି, ସୁପ୍ରିମକୋର୍ଟକୁ ସେ ଲିଡ୍ କରିବେ। ଦେଶର 50ତମ ପ୍ରଧାନ ବିଚାରପତି ଭାବେ ସେ ବର୍ତ୍ତମାନ ଶପଥ ଗ୍ରହଣ ନେଇଛନ୍ତି। ତାଙ୍କୁ ତାଙ୍କ ଦାୟିତ୍ୱବୋଧର ଏବଂ ଶପଥର ଗୋପନୀୟତାର ବର୍ତ୍ତମାନ ଶପଥ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ନିଶ୍ଚିତ ଭାବେ ତାଙ୍କର ଅନେକ ଚ୍ୟାଲେଞ୍ଜେସ୍ ରହିଛି, କାହିଁକିନା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ବର୍ତ୍ତମାନ ଗେରିଂ ହେବାର ରହିଛି, ଏବଂ ତାଙ୍କର ଯୋଉ କାର୍ଯ୍ୟକାଳ ରହିଛି ତା ମଧ୍ୟ 2 ବର୍ଷ ପାଖାପାଖି ରହିଛି। କାହିଁକିନା ନିକଟରେ ଯୋଉ ୟୁ ଲଲିତ ଗଲେ ମାତ୍ର 3 ମାସରୁ କମ୍ ସମୟ ମଧ୍ୟ ତାଙ୍କୁ ମିଳିଥିଲା, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ ଯଦି କହିବେ ମଧ୍ୟ ସେ ହିଅରିଂ କରିଛନ୍ତି। ତେଣୁ ବର୍ତ୍ତମାନ ପିରିୟଡ ଅଫ ଟାଇମ୍ ବୋଲି ସୁପ୍ରିମକୋର୍ଟରେ ଏବଂ ଅନେକ ଗୁଡ଼ିଏ ପୂର୍ଣ୍ଣ ମ୍ୟାଟର ତାଙ୍କ ସମୟରେ ଆସିବ, ଏବଂ ତାଙ୍କ ବାପା ସିଏ ଜଣେ ଜଷ୍ଟିସ୍ ଥିଲେ। ଯଦି ଆପଣ ଦେଖିବେ ନ୍ୟାୟିକ ଯୋଉ ସୁପ୍ରିମକୋର୍ଟର ହିଷ୍ଟ୍ରି ରହିଛି, ସୁପ୍ରିମକୋର୍ଟର ହିଷ୍ଟ୍ରି ଏ ପ୍ରଥମ ଥର ପାଇଁ ହଉଛି ଯିଏକି ଜଣେ ପ୍ରଧାନ ବିଚାରପତିଙ୍କ ପୁଅ ପୁଣି ଥରେ ପ୍ରଧାନ ବିଚାରପତି ଭାବରେ ଶପଥ ନେଇଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କ ବାପା ମଧ୍ୟ ଯଦି କହିବେ ଭାରତର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ସେ ଶପଥ ନେଇଥିଲେ 1978ରେ, ଯିଏକି 16ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ। ତେଣୁ ତାଙ୍କର ଗାରିମାକୁ ନିଶ୍ଚିତ ଭାବେ ସେ ଅକ୍ଷୁର୍ଣ୍ଣ ରଖିବା ପାଇଁ ଚେଷ୍ଟା କରିବେ, ଏବଂ ଚାହେଁ କୁହନ୍ତୁ ନିଶ୍ଚିନ୍ତ ଭାବରେ ଅନେକ ଗୁଡ଼ିଏ ଦାୟିତ୍ୱ ବର୍ତ୍ତମାନ ତାଙ୍କ ସାମ୍ନାରେ ରହିଛି, ଯେମିତିକି ଅନେକ ଯୋଉ ପ୍ରସଙ୍ଗ ଗୁଡ଼ିକ ରହିଛି ବା ମୁଖ୍ୟ ବିଷୟବସ୍ତୁ ଗୁଡ଼ିକର ହିୟରିଂ ମଧ୍ୟ ଆଗକୁ ରହିଛି, ଯାହାକୁ ନେଇକି ବା 2 ବର୍ଷ ପର୍ଯ୍ୟନ୍ତ ସେ ଅବସ୍ଥାପିତ ରହିବା ସମୟରେ ଅନେକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ବହନ କରିବେ ସମସ୍ତଙ୍କର ଆଶା। ଏବଂ ଆପଣ ଦେଖୁଥିଲେ ଯେ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ବାସଭବନରୁ ସିଧାସଳଖ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁ ଶପଥ ଗ୍ରହଣ ସମୟରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ, ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ଥିବାର ଯାହା ନଜର ରହିଛି।